ବହୁତ ପୁରୁଣା କଥା। ଏକ ବିଶାଳ ଜଙ୍ଗଲରେ ବହୁତ ପଶୁପକ୍ଷୀମାନେ ବାସ କରୁଥିଲେ। ସେମାନଙ୍କ ଭିତରେ ରଙ୍ଗିଲା ନାମକ ଏକ ସଚ୍ଚୋଟ ହରିଣ ବି ରହୁଥିଲା। ସେ ବହୁତ ପରିଶ୍ରମୀ ଏବଂ ପରୋପକାରୀ ଥିଲା। ସେ ତାର ମନ, କର୍ମ, ବଚନରୁ ସମସ୍ତଙ୍କ ଧ୍ୟାନ ରଖୁଥିଲା। କାହାର ଦେହ ଖରାପ ହେଲେ ତା କଥା ବୁଝିବା ସହିତ ତାହାର ନିରାକରଣ ବ୍ୟବସ୍ଥା ମଧ୍ୟ କରୁଥିଲା। ସେ ଯେଉଁଠି ବି ରହୁଥିଲା ତା ପରିଶ୍ରମରେ ତା ଚାରିପାଖ ସବୁଜ ସୁନ୍ଦର ରଖୁଥିଲା। ଗୋଟେ ଦିନ ରଙ୍ଗିଲା ନିଜେ ଅସୁସ୍ଥ ହୋଇ ପଡ଼ିଲା। ତାକୁ ଏମିତି ଜ୍ୱର ଚଢ଼ିଲା ଯେ ଛାଡ଼ିବାର ନାଁ ନେଲା ନାହିଁ। ସେ ନିଜେ କିଛି ଔଷଧ ଖାଇଲା କିନ୍ତୁ କିଛି ଲାଭ ହେଲା ନାହିଁ। ତା ଦେହ ଖରାପର ଖବର ପୁରା ଜଙ୍ଗଲରେ ଖେଳି ଯାଇଥିଲା କିନ୍ତୁ ତାକୁ ଦେଖିବାକୁ କେହି ଆସିଲେ ନାହିଁ। ସେତେବେଳେ ତା ମନ ପୁରା ଶୁଖିଗଲା। ସେ ଉଠି ପାରୁନଥିଲା ତଥାପି ଉଠିକରି ଆସିଲା। ସେ ଦେଖିଲା ଯେ ଦୁଇଟି ହରିଣ ତା ଜାଗାକୁ ଆସି ସୁନ୍ଦର ସବୁଜ ଘାସ ଖାଉଥିଲେ। ସେମାନେ ଯେତେବେଳେ ରଙ୍ଗିଲାକୁ ଦେଖିଲେ ସେତେବେଳେ ସେମାନେ ହସିବାକୁ ଲାଗିଲେ। ଆରେ ରଙ୍ଗିଲା, କେମିତି ଅଛି ତୁମ ଦେହ? ଆମେ ତ ତୁମକୁ ଦେଖିବାକୁ ଆସିଛୁ, ତୁମ ହାଲଚାଲ ବୁଝିବାକୁ ଆସିଛୁ। ଆମେ ଶୁଣିଲୁ ତୁମ ଦେହ ବହୁତ ଖରାପ ଅଛି, ତେଣୁ ଆମେ ରହିପାରିଲୁନି, ସେଇଥିପାଇଁ ପଳେଇ ଆସିଲୁ। ଏବେ କୁହ ତୁମ ଦେହ କେମିତି ଅଛି? ସ୍ୱାସ୍ଥ୍ୟରେ କିଛି ବି ସୁଧାର ଆସିନି। ଏବେ କୌଣସି ଅଲଗା ଔଷଧ ନେବାକୁ ପଡ଼ିବ। ହଁ, ଭଲ ଔଷଧ ନେବ ଏବଂ ନିଜର ଧ୍ୟାନ ରଖିବ। ତମେ ଆରାମ କର, ଆମେ ଯାଉଛୁ। ରଙ୍ଗିଲା ବୁଲିକରି ନିଜ ଜାଗା ଆଡ଼କୁ ଚାଲିଲା କିନ୍ତୁ ସେ ଦୁଇ ହରିଣ ପୁଣି ଥରେ ରଙ୍ଗିଲା ଜାଗାର ହରିବରି ଘାସ ଖାଇବାକୁ ଲାଗିଲେ। ମୁଁ ଏ ଜାଗା ବିଷୟରେ ଯେତେ ଜାଣିଥିଲି ତାଠୁ ବି ଭଲ ପାଇଲି। ରଙ୍ଗିଲା ବହୁତ ପରିଶ୍ରମରେ ଏ ଜାଗା ତିଆରି କରିଛି। ଚାରିପାଖ ସବୁଜ ହିଁ ସବୁଜ ଦେଖିକି ଆଉ ଖାଇକି ମନ ଭଲ ହେଇଗଲା। ଆଉ ପେଟ ଭରିକରି ଖାଇଦେବି ଯାଉଛି। କାଲି ରଙ୍ଗିଲାକୁ ଦେଖିବା ବାହାନାରେ ପୁଣି ଥରେ ଆସିବି। ମୋର ରଙ୍ଗିଲାର ଦେହ ବିଷୟରେ କିଛି ଜାଣିବା ଦରକାର ନାହିଁ। ଏ ଘାସ ମୋତେ ଟାଣିଛି। ମୁଁ ତୁମ ସହିତ କାଲି ବି ଆସିବି। ଦୁଇ ହରିଣଙ୍କର ଯେତେବେଳେ ପେଟ ପୁରିଗଲା ସେମାନେ ସେଇଠୁ ଚାଲିଗଲେ। ସେ ଦୁଇ ହରିଣ ସେମାନଙ୍କ ଇଲାକାକୁ ଯାଇକି ରଙ୍ଗିଲା ଇଲାକାର ପ୍ରଶଂସା କରିବାକୁ ଲାଗିଲେ। ଆରେ ଭାଇ, ଏଠି ଶୁଖିଲା ଘାସ କାଇଁ ବଢ଼େଇଛ? ଯାଅ ରଙ୍ଗିଲା ଇଲାକାକୁ, ସେଠି ସବୁଆଡ଼େ ସବୁଜ ହିଁ ସବୁଜ। ସେଠିକି ଯାଇକି ରଙ୍ଗିଲାର ଦେହ ବିଷୟରେ ପଚାରିକି ଘାସ ଖାଅ। ରଙ୍ଗିଲା ବହୁତ ଭଲ। ତାର ଦେହ ଖରାପ ଥାଇକି ବି ଆମକୁ ଘାସ ଖାଇବାକୁ ଦେଉଛି। ଆଉଠୁ ବଡ଼ କଥା କ'ଣ ଅଛି? ବହୁତ ସାରା ହରିଣ ମିଶିକରି ରଙ୍ଗିଲା ପାଖକୁ ଗଲେ ଏବଂ ତା ଦେହ ବିଷୟରେ ପଚାରିବାକୁ ଲାଗିଲେ। ପ୍ରଥମେ ତ ରଙ୍ଗିଲା ଏତେ ସାରା ହରିଣ ଦେଖି ବହୁତ ଖୁସି ହେଇଗଲା ଯେ କେତେ ସାରା ଲୋକ ମୋର ଦେହ କଥା ବୁଝିବାକୁ ଆସିଛନ୍ତି। ତା ପରର ଦୃଶ୍ୟ ଦେଖି ରଙ୍ଗିଲାର ମୁଣ୍ଡ ବୁଲେଇବାରେ ଲାଗିଲା। ସେ ଦେଖିଲା ଯେ ସବୁ ହରିଣ ଘାସ ଖାଉଛନ୍ତି ଓ କିଛି ହରିଣ ଫଳ ବି ଖାଉଛନ୍ତି। ସେମାନଙ୍କ ପାଖରେ ମୁଣ୍ଡ ଉଠେଇକି ଏପଟ ସେପଟ ଅନେଇବାକୁ ବି ସମୟ ନଥିଲା। ରଙ୍ଗିଲା ବିଚାରା ମନେ ମନେ ଭାବିବାକୁ ଲାଗିଲା, ଏମାନେ 2 ଘଣ୍ଟା ବି ମୋ ପାଖରେ ରହିନାହାନ୍ତି, ଘାସ ଖାଇବାକୁ ଲାଗିଲେଣି। ଇଏ ଏମିତି ଯଦି ଖାଇବେ ତାହେଲେ ମୋ ପାଖରେ ଆଉ କିଛି ଘାସ ରହିବନି। କିଛି ସମୟ ପରେ ରଙ୍ଗିଲାର ଏକ ଘନିଷ୍ଠ ବନ୍ଧୁ ମନୁଭାଲୁ ଆସିକି ପହଞ୍ଚିଗଲା। ତାକୁ ଆସିବାକୁ ଟିକେ ବିଳମ୍ବ ହେଇଯାଇଥିଲା। ମା କରିଦିଅ ସାଙ୍ଗ, ମୁଁ ତୁମ ପାଇଁ ଔଷଧ ଆଣିବାକୁ ବହୁତ ଦୂରକୁ ଯାଇଥିଲି। ଟିକେ ବିଳମ୍ବ ହେଇଗଲା। ଆକୁ ତୁମେ ଖାଅ ଆଉ ଜଲ୍ଦି ଭଲ ହେଇଯାଅ। ରଙ୍ଗିଲା ଔଷଧ ଖାଇଲା ଏବଂ କିଛି ସମୟ ପରେ ତାକୁ ଆରାମ ଲାଗିଲା। ଆଉ ତା ସାଙ୍ଗ ମନୁଭାଲୁ ମଧ୍ୟ ତା ସହିତ ଥିଲା। 2 ଦିନ ପରେ ରଙ୍ଗିଲାର ଦେହ ଭଲ ହେଇଗଲା କିନ୍ତୁ ଦେଖିଲା ବେଳକୁ ତା ଖାଇବା ପାଇଁ କିଛି ଘାସ ବଞ୍ଚିଥିଲା ନା କିଛି ଫଳ ବଞ୍ଚିଥିଲା। ତାର ସବୁ ପରିଶ୍ରମରେ ପାଣି ପଶିଗଲା ଏବଂ ଦୁଃଖୀ ହେଇଗଲା। ସାଙ୍ଗ ରଙ୍ଗିଲା, ମୁଁ ଜାଣିଛି ଏ ସ୍ୱାର୍ଥପରର ସଂସାର। ସମସ୍ତେ ଅଧିକାଂଶ ସାଙ୍ଗ ଦେଖେଇ ହୁଅନ୍ତି କିନ୍ତୁ ସେମାନେ ଫାଇଦା ଦେଖନ୍ତି। ତମେ କିଛି ଚିନ୍ତା କରନି। ଚାଲ ଆମେ 2 ଜଣ ମିଶି ଆଉ ଥରେ ଆମ ବଗିଚାକୁ ତିଆରି କରିବା ଆଉ ନୂଆ ଦୁନିଆ ଗଢ଼ିବା। ଏହି କାହାଣୀରୁ ଆମେ ଏହା ଶିକ୍ଷା ପାଇଲୁ ଯେ ମନରେ ଛଳନା ରଖୁଥିବା ସାଙ୍ଗ ଶତ୍ରୁଠାରୁ ବି ଭୟଙ୍କର ହୋଇଥାନ୍ତି।